ସଂସାରଟା। ମେଘନାଦ ଜଟ। ମେଘନାଦ। ପ୍ରଣିପାତ ଜଣାଉଛି, ଆଉ କ'ଣ କହିବି, ଏତିକି ଆଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ଆଜି ଅନୁଭୂତି, କୁଆଡ଼େ ଗଲେ ସବୁ, କିଏ କୁଆଡ଼େ କ'ଣ ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ସିଧା ଦେଖିବେ। ନା କହିଲେ? ମେଘନାଦ ଜଟ, ମେଘନାଦ ଜଟ। ମେଘନାଦ, ଆ ବଢ଼ିଆ ନାଁ ଟିକେ ଭାଇ। ଆମ ପାଚେରୀର ନାଁ ମେଘନାଦ, ରାବଣ ପୁଅ ନାଁ ମେଘନାଦ। ତମେ କୋଉ ମେଘନାଦ? ମୁଁ ମୋ ବାପାଙ୍କର ପୁଅ ମେଘନାଦ। ଓ, ବାପାଙ୍କ ପୁଅ ମେଘନାଦ, ଭଲ କଥା। ହଉ ନା, ଇନ୍ଦ୍ରଜିତ ଇନ୍ଦ୍ରିୟକୁ ଜୟ କରିଥିଲା, ମେଘନାଦ ଯଜ୍ଞ କରିଥିଲା ତା ପାଇଁ। ଆଚ୍ଛା ହଉ, ଭଲ ନାଁଟିଏ ମେଘନାଦ। ପ୍ରକୃତରେ ନ୍ୟାୟର ଯୋଦ୍ଧା, ନ୍ୟାୟରେ ଯୁଦ୍ଧ କରିଥିଲା, ଅନ୍ୟାୟ କରିନି। ଯଦିଓ ବିହି ଅଜ ରୁଧିରେ ପୂର୍ଣ୍ଣ ମନ ରଥରେ ଜାତ ଜାତ ବେଦରେ ହୋମ, ମାନେ ଛେଳି ରକ୍ତରେ ହୋମ କରିବାକୁ ବାହାରୁଥିଲା, ରଥ ବାହାରିଥାନ୍ତା ଦେବଦଳନ, ତାକୁ ହନୁମାନ ଭାଙ୍ଗିଦେଲେ। ସେ ମେଘନାଦ। କିନ୍ତୁ ସେ ଯେତେବେଳେ ଜନ୍ମ ହେଲା, ଏଣୁ ମେଘ ପୁରା ନାଦ ଚାରିଆଡ଼େ ହେଉଥିଲା। ପାଚିରି ମେଘନାଦ ଇଏ ହେଉଛନ୍ତି ମେଘନାଦ ପାଚିରି ମହାପ୍ରଭୁଙ୍କର। ଯୋଉଠି ରହିଯିବେ, ପାଚିରି ଭଳିଆ ଠିଆ ହେଇଯିବେ, ସେଇଠୁ ପୁରା ମେଘନାଦ ପାଚିରି। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ ବିଳଂସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ମାନେ ମେଘନାଦ ପାଚିରି କବାଟ ଯେତେବେଳେ ପଡ଼ିବ, ଉପରେ ଯେତେବେଳେ କାର୍ତ୍ତିକଙ୍କ ପାଖରେ ମୟୂର, ତ ସେ ଭାବିବ ବୋଧେ ବର୍ଷା ଆସିଲା କି, ସେ ନାଚିବାରେ ଲାଗିବ। ବହୁତ କଥା ଅଛି, ତେବେ ଛାଡ଼। ବାବା, କୋଉଠୁ ଆସିଛ? ଛତିଆ, ଯାଜପୁର। ଭାଇ, ମୁଁ ଆଉ ତମ ଅନୁଭୂତି ନେଇପାରିବିନି, ମୋତେ କ୍ଷମା କରିବ। ଚଳିବ ତ? ନାଇଁ ଆଜ୍ଞା, ସେମିତି କିଛି ନାହିଁ। ନାଇଁ, ତମ ଘର ଛତିଆ, ତମ ନାଁ ପୁଣି ମେଘନାଦ, ଆମେ ତମକୁ ମାନେ ଠେଲିଲେ ବି ତମେ ପାଖେଇ ପାରିବନି। ମେଘନାଦ ବାଜି ଆଉ ଜଗନ୍ନାଥଙ୍କୁ ନେଇଯିବ, ଆମେ କ'ଣ କରିବୁ? ନବନି ତ ଜଗନ୍ନାଥ? ତାର କରୁଣା ହେଲେ ସେ ନିଜେ ଯାଇ ପହଞ୍ଚିବ। ମାନେ ତମର ଏଇ ବିଶ୍ୱାସ ଅଛି ସେ ଯିବ? ହେ, ୟାଙ୍କ ମନରେ ଅଛି କ'ଣ ଆଜ୍ଞା? ଇଏ ଛତିଆ ନେଇଯିବେ ଆସିଛନ୍ତି ଅନୁଭୂତି ନବା। ଲୋକ କ'ଣ କହିଲେଣି ଶୁଣ ନା। ତମେ ତାର କରୁଣା ହେଲେ କ'ଣ ଯିବ? ତା ପଚାରେ, ମତେ ତ ମନା କରୁଛନ୍ତି, ତମକୁ କ'ଣ କରୁଣା ହେଲେ ଯିବ କହୁଛନ୍ତି? ଯଦି ତାର କରୁଣା ଥିବ, ସିଏ ନିଶ୍ଚୟ ଯାଇ ଛତିଆ ବାଟରେ ପହଞ୍ଚିବ। ତାର କରୁଣା, ତା କରୁଣା କି ତାକୁ ଯିବାକୁ ଦବ ନା, ସେ ଯିବ। ଭକ୍ତଙ୍କର ଭକ୍ତ ଯେତେବେଳେ ଡାକିବ, ସାଲବେଗ ଡାକିଥିଲା ଯେତେବେଳେ ରଥ ବି ଅଟକି ଯାଇଥିଲା, ସେମିତି ଆମ ଛତିଆ ବାଟରେ ଯଦି ଭକ୍ତିର ସମସ୍ତ ତମେ ଖାଲି ଛତିଆବାସୀ ଭକ୍ତ ଅଛ, ଆଉ ସବୁ ଆମେ ଅଭକ୍ତ ଛାଡ଼ିଦେବୁ? ଆଉ ଏମିତି କହୁଛନ୍ତି ଦେଖୁନା। ତାର ଭକ୍ତିରେ ହେଲା ଡାକିଲେ ପଳେଇବ। ଦେଖିବା କେମିତି ନେଇଯିବ ତମ ଗାଁକୁ। ଯଦି ଆମର ଭକ୍ତି ଥବ, ଆମ ସମସ୍ତ ଛତିଆବାସୀର ତା ତମର କ'ଣ ଭକ୍ତି ଅଛି, କ'ଣ ଅନୁଭୂତି ଅଛି କହିଲ ଆଗ। ମୋର ଅନୁଭୂତି ଏତିକି, ମୋର 5 ମାସ ତଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଜୁଲାଇ 13 ତାରିଖରେ, ଏଇ ବର୍ଷ 2025ରେ ଜୁଲାଇ 13ରେ ମୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତମେ କାହିଁ ଛତିଆଡ଼େ ଯାଉଛ? ଏଇନା ପୁରୀରେ ଥାଅ, ସିଆଡ଼େ ଦେଖ। ଆଜ୍ଞା, ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ଡକ୍ଟର କହିଥିଲେ କି ଛାତିରେ ବ୍ଲଡ଼ ଜମି ଯାଇଛି, ଛାତିର ହାଡ଼ ବି ଭାଙ୍ଗି ଯାଇଥିଲା ଦୁଇଟି। ଛାତିରେ ବ୍ଲଡ ଜମିଗଲା, ହାଡ଼ ବି ଭାଙ୍ଗିଗଲା, ଏତେ ଜୋର ମାନେ ଦୁର୍ଘଟଣା? ଭାବିଥିଲି ବଞ୍ଚିବିନି ବୋଲି, କିନ୍ତୁ ପ୍ରଭୁଙ୍କର କରୁଣାରୁ ମୁଁ ଆଜି ସୁସ୍ଥ ହେଇଯାଇଛି। ଏବେ ମୋ ପରିବାର ବି ସମସ୍ତେ ଖୁସିରେ ଅଛନ୍ତି। କେବଳ ଏତିକି ଦୁଃଖ ଜଗା ପାଖରେ ମୋର, ମୋ ବାପା ମାଆଙ୍କୁ ଖୁସିରେ ରଖୁ, ବାସ୍ ମୋର ଏତିକି କହିବାର ଅଛି, ବାସ୍। ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ନାଇଁ କି? ଆଚ୍ଛା, ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ସେ ତମକୁ ଛାଡ଼ିଛନ୍ତି। ଏଇଟା ଆଉ ବର୍ତ୍ତମାନ ଭଗବାନଙ୍କର ଡ୍ୟୁଟି ନାହିଁ। ସିଏ ମନା କରୁଛନ୍ତି, ଅପନାହାତ ଜଗନ୍ନାଥ, ମୁଁ ତତେ କାହିଁ ଛାଡ଼ିଲି ବାପ? ମୋର ସବୁ ଚେଷ୍ଟା କରିବି। କରିବ ତ ଗଲା, କରିବ ତ, ଆଗ କର ତମେ। ତମ ଚେଷ୍ଟା ସରୁ। ତମର କ'ଣ ଚେଷ୍ଟା ଏଇନା ସରିଲାଣି? ଆମମାନେ କ'ଣ, ବାପା ମାଆଙ୍କ ସେବା ଯେତେ କଲେ ବି ସେତେ ନିଅଣ୍ଟ। ଆମେ କରିବାକୁ ଆମକୁ ଛାଡ଼ିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି। ଆଜ୍ଞା, ମୁଁ ତ ନାଇଁ, ମୁଁ ତ ଜବ୍ରେ ରୁହେ, ଯେତେବେଳେ ଛୁଟି ୱିକ୍ କୋଉଠି ଜବ୍ରେ ରୁହ? ମୁଁ ପାରାଦୀପ ପୋର୍ଟରେ ଜବ୍ କରିଛି। ପାରାଦୀପ ପୋର୍ଟରେ। ତାଙ୍କ ନାଁ ମେଘନାଦ ମନେ ରହିଲା। ଆଉ ଥରେ ଆସିଲେ ସତ କଥା ତାଙ୍କୁ ଆଗୁଆ ମୁଁ ଟିମ୍କି କହିଦେବି, ପିଲାମାନଙ୍କୁ କହିଦେବି। କାହିଁ ଗଲ, ଏଇ ପୁଣି Hello, Moto. ସମୁଦ୍ର ସମୁଦ୍ରରେ ନେଇ ପଳେଇବେ ଦିଅଙ୍କୁ। ଆଚ୍ଛା ହଉ, ହଉ, ତାଙ୍କ ଆଉ ନା, ଆମ ମହାପ୍ରଭୁ କୁଆଡ଼େ ଯିବେନି ବା, କାହିଁ ଚିନ୍ତା କରୁଛନ୍ତି? ଇଏ କ୍ଷେତ୍ର ବା ନୀଳାଚଳ, ପ୍ରଳୟ କାଳରେ ଅଚଳ, ଆଉ ମହାପ୍ରଭୁ ଯିବେ କୁଆଡ଼େ? ସକାଳ 8ଟାରେ ଦେଖେ। ସନ୍ଧ୍ୟା 6ଟାରେ ଦେଖେ, ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ହିଁ ଦେଖେ। ଘରକୁ ଆସିଲା ବେଳେ ଦେଖେ। ଆଉ ତାପରେ ତ ମୁଁ ଡ୍ୟୁଟିରେ ବ୍ୟସ୍ତ ରୁହେ, ଆଉ ଦେଖିପାରେ ନା। ତମ ଜାହାଜ ହର୍ନ ମାରିଲା ବେଳେ କେତେ ବାଟ ଶୁଭେ? 1 କିଲୋମିଟର। 1 କିଲୋମିଟର। ସତରେ ପାଣି ଜାହାଜ ନା? ହଁ, ପାଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନୁଭୂତିଟା କାହିଁ ବାଗ ଲାଗିଲାନି। ତମେ ଗୋଟେ ପୋର୍ଟରେ କାମ କରୁଛ, ପୁଣି ଛତିଆରୁ ଆସିଛ, ଆଉ ଗୋଟେ କ'ଣ ଏମିତି କିଛି ଗୋଟେ ଅନୁଭୂତି କୁହ, ଯେମିତି ଅନୁଭବ ସମସ୍ତଙ୍କ ହୃଦୟରେ ଲାଖି ରହିବ, ଯାହା ତମେ ପୁରା ଅଙ୍ଗେ ନିଭେଇଛ। ଏଇଟା ଗୋଟେ ଅନୁଭୂତିଟେ ଭଲ କୁହ। ଦୁଃଖ ତ ଜଗା ସବୁ ଜାଣିଛି, ମୁଁ ଆଉ କ'ଣ ବା ଦୁଃଖ କହିବି? ଯେଉଁଠି ପରିବାର ମାନେ ସବୁ ପ୍ରକାର ଦୁଃଖ ମୁଁ ପାଇସାରିଛି ଜୀବନରେ, ଆଉ ସେମିତି ବି କିଛି ନାହିଁ। ଯେଉଁଠି ମରଣ ଯନ୍ତାରୁ ମୁଁ ଫେରି ଆସିଛି, ସେଇ ଜଗା ହିଁ ମୋତେ ଉଦ୍ଧାର କରିଛି। ମୋର ଏତିକି ଜଗନ୍ନାଥଙ୍କ ପାଖରେ ଗୋଟିଏ ଅନୁରୋଧ, ଗୋଟିଏ ଅଳି, ମୁଁ ଭକ୍ତ ହିସାବରେ ମୋ ବାପା ମାଆଙ୍କୁ ଖୁସିରେ ଦେଖିବାକୁ ଚାହେଁ। ଜୟ ଜଗନ୍ନାଥ। ତମ ବାପା ମା ଦୁଃଖରେ ଅଛନ୍ତି? ବହୁତ ଦୁଃଖରେ ଅଛନ୍ତି। ସମସ୍ୟା ତ ବହୁତ ଅଛି। ଘର ସମସ୍ୟା ଗୁଡ଼ା କାହିଁ ବାହାରେ ପକେଇବା, ଏଟା ଜଣା ପଡ଼ିଗଲାଣି, ସେଥିରୁ କ'ଣ ମିଳିବ? ଆମେ ଯଦି ଠିକ୍ ଥିବା ସବୁ ଠିକ୍, ଆଉ କ'ଣ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ ଟି ପରିବାର ତରଫରୁ।